ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ଗୁଡ଼ିଏ ବିଷୟ ଶିକ୍ଷା ଗ୍ରହଣ କରୁଛୁ ଆଉ ସେ ବାକ୍ୟ ଗୁଡ଼ିକ ଆମମାନଙ୍କ ଜୀବନରେ ଅତି ପ୍ରଯୁଜ୍ୟ ମଧ୍ୟ ଅଟେ। ଆପଣମାନଙ୍କର ସୁଚିନ୍ତିତ ମତାମତ, ଆପଣଙ୍କ ଟେଷ୍ଟିମନି ଗୁଡ଼ାକ ଶୁଣି ଆମେ ବହୁତ ଆନନ୍ଦିତ ଅଟୁ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ସମସ୍ତେ ଏକାପରି। ଆମେ ଦୁଶୁଛୁ ଅଲଗା ଅଲଗା, କିନ୍ତୁ ଆମମାନଙ୍କର କାର୍ଯ୍ୟକଳାପକୁ ଯଦି ଆମେ ସମୀକ୍ଷା କରି ଦେଖିବା ଏକାପରି। ଗୋଟେ ପଦ ପଢ଼ିବା, ଗୀତ ସଂହିତା ତାର 14:3। ସେ ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି, ସୁକର୍ମକାରୀ କେହି ନାହିଁ ନା ଜଣେ ହେ ନାହିଁ। ଏଠି କଣ ଲେଖାଯାଉଛି? ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି। ବିପଥ ଗମନର ରୋଗ ଆମ ସମସ୍ତଙ୍କୁ କେବେ ନା କେବେ ଧରିଛି, ସମସ୍ତେ ଏକାପରି। ଆଜି ଜଣେ ବିପଥରେ ଯାଇଛି ତାର ମାନେ ଆମେ ତାକୁ ଭର୍ସନା କରିବା, ତାର ବିରୁଦ୍ଧରେ କହିବା, ଆମେ ବି ଦିନେ ଯାଇଥିଲୁ। ସମସ୍ତେ ଏକାପରି, ଏ ଅନୁଭୂତି ଆମ ସମସ୍ତଙ୍କର ଅଛି। ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି। ଆମକୁ ଏ ଅସୁସ୍ଥତା ରୋଗ ମଧ୍ୟ ଧରିଛି, ସୁକର୍ମକାରୀ କେହି ନାହିଁ ନା ଜଣେ ହେ ନାହିଁ। ସୁକର୍ମ, ଆଜିକାଲି ତ ଆମେ କୁକର୍ମକୁ ସୁକର୍ମ ବୋଲି କହିଦଉଛୁ। ଅନେକ ଭୁଲ କାର୍ଯ୍ୟ କରିକି ଆମେ କହୁଛୁ, ନାଇଁ ମୁଁ ଠିକ କରିଛି, ନାଇଁ ମୋତେ ଏଇଟା ଠିକ ହେଇଛି, ଏଇଟା ବି ଆମେ କହି ପକାଉଛୁ। ଆଜିର ସମ୍ବାଦ ଆପଣଙ୍କ ପାଇଁ, ସମସ୍ତେ ଏକାପରି ଅଟୁ। ସମସ୍ତଙ୍କ ଜୀବନରେ ପାପ ଅଛି, ସମସ୍ତେ ଦୁର୍ବଳତାର ଶିକାର ହେଇଛୁ, ସମସ୍ତେ ଅସୁସ୍ଥତାରେ ଯାଇଛୁ। ସୁକର୍ମ ଅନେକ ଥର ଆମେ କରିନାହୁଁ, ଜାଣିକି ବି କରିନାହୁଁ, ଅନ୍ୟର ଉପକାର କରିନାହୁଁ, ସମସ୍ତେ ଏକାପରି। ବେଳେବେଳେ ଆମେ ଦେଖୁ ଯଦି କାହାର କିଛି ଆବଶ୍ୟକ ଅଛି, ଆମେ ମୁହଁ ମୋଡ଼ିଦେଉ, ଆମେ ଜାଣିଲେ ବି ଆମେ ଯାଇନାହୁଁ କାହା ଘରକୁ, କାରଣ ଗଲେ କିଛି କରିବା ପାଇଁ ପଡ଼ିବ, ସାହାଯ୍ୟ କରିବା ପାଇଁ ପଡ଼ିବ, ନ ଦେଖି କେମିତି ରହିପାରିବା। ଆମେ ସମସ୍ତେ ଏକାପରି, ସାହାଯ୍ୟ କରିବା ପାଇଁ ସକ୍ଷମ ଥିଲେ ମଧ୍ୟ ଆମେ ମୁହଁ ମୋଡ଼ିଦେଉ। ଅନେକଙ୍କୁ ମେଡିକାଲରେ ଦେଖିବା ପାଇଁ ଯାଇନଥାଉ, କାରଣ ଦେଖିଲେ ଗଲେ କିଛି କରିବା ପାଇଁ ପଡ଼ିବ। ଅନେକଙ୍କ ବାହାଘରେ ଆମେ ପରେ ଯାଇଥାଉ, ଗୋଟିଏ ଫୋନ୍ କଲ୍କୁ ଆମେ ଏଭଏଡ୍ କରିଥାଉ। ଆମେ ସମସ୍ତେ ଏକାପରି ଅଟୁ, ମଣିଷ ଭାବରେ ଆମମାନଙ୍କ ସ୍ୱଭାବ ତ ଏକାପରି, ଆମମାନଙ୍କୁ ବଦଳିବା ପାଇଁ ପଡ଼ିବ, ତାହିଁ ଆମର ଭିନ୍ନତା ଅଟେ। ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆମର ସ୍ୱଭାବ ବଦଳିବା ଦରକାର, ଆମର ଚରିତ୍ର ବଦଳିବା ଦରକାର। ଆପଣ ଦେଖିବେ ସମସ୍ତେ ଏକାପରି କହିଲା ବେଳେ ଗୋଟେ ପଦ ମନେ ପଡ଼ୁଛି, ରୋମିଓ 3:23। ସମସ୍ତେ ତ ପାପ କରିଛନ୍ତି, ଏମିତି ପାପ ନ କରିଥିବା ଲୋକ କିଏ ଅଛି? ବେଳେବେଳେ ଆମେ ଏତେ ଧାର୍ମିକ ପରି ଯୋଗୁଁ ଦେଖାଉ, ସତେ ଯେମିତି ଆମେ କେବେ ପାପ କରିନୁ। ଅନ୍ୟମାନଙ୍କୁ ଦେଖିବା ସମୟରେ ଏ ପ୍ରକାର ଆମେ ବ୍ୟବହାର କରୁ ଚର୍ଚ୍ଚରେ, ଆମେ ତଳରୁ ଉପରେ ଏ ପ୍ରକାର ଚାହିଁଥାଉ ଯେ ସତେ ସେ ହିଁ ଜଣେ ପାପୀ ଅଟେ। ଆମେ ସବୁ କେବେ ପାପ କରିନାହୁଁ, ଆମେ ତ ଅନ୍ୟକୁ ଦେଖିବା, ଆମେ ଜାଣିବା ଦରକାର। ମୁଁ ବି ଦିନେ ତାପରେ ଥିଲି, ମୋର ଅବସ୍ଥା ବି ଦିନେ ତାପରେ ଥିଲା। ଯଦି ମୁଁ ପ୍ରଭୁଙ୍କୁ ଜାଣିନଥାନ୍ତି, ପାପ ସ୍ୱୀକାର କରି ଆସିନଥାନ୍ତି, ପବିତ୍ରତା ମୋତେ ସାହାଯ୍ୟ କରିନଥାନ୍ତେ, ରାଇଟ୍ ଟାଇମ୍ରେ ବାକ୍ୟ ମୋତେ ମିଳିନଥାନ୍ତା, ମୋର ଅବସ୍ଥା ବି ତା ଭଳିଆ ଥାନ୍ତା। ଜନ୍ ୱେସ୍ଲି ଥରେ ଗୋଟେ ମଦୁଆ ଲୋକଟା ଯାଉଛି, ତାକୁ ଦେଖି କ'ଣ ବୋଲି କହୁଛନ୍ତି, ଏଇ ଦେଖ ଜନ୍ ୱେସ୍ଲି ଯାଉଛି ବୋଲି।
ସେ କଣ କହୁଛନ୍ତି, ଏଇ ଦେଖ ଜନ୍ ୱେସ୍ଲି ଯାଉଛି, ଯଦି ମୁଁ ପ୍ରଭୁଙ୍କୁ ଜାଣିନଥାନ୍ତି ମୋର ଅବସ୍ଥା ବି ସେୟା ଥାନ୍ତା। ଆମେ ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ, ଅନ୍ୟକୁ ତର୍ଜମା କରିବା ପୂର୍ବରୁ, ଅନ୍ୟର ବିରୁଦ୍ଧରେ ଗୁଡ଼ାଏ କଥା କହିବା ପୂର୍ବରୁ ଆମେ ଜାଣିବା ଦରକାର ଆମେ ବି ସେ ପ୍ରକାର ଥିଲୁ। ସମସ୍ତେ ତ ଏକାପରି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରିବା, ଯଦି ସମ୍ଭବ ହୁଏ ଆମର ଜୀବନକୁ ପରିବର୍ତ୍ତନ କରିବା, ଏକାପରି ରହିବା ନାହିଁ, ଭିନ୍ନତା ଦେଖାଇବା। ଯଦି ପାପର ସ୍ରୋତରେ ଭାସି ଯାଉଛୁ ସେଥିରେ କି ଲାଭ ଅଛି? ପାପ ପରିତ୍ୟାଗ କରି ଯଦି ଆମର ଜୀବନକୁ ଆମେ ସଜାଡ଼ି ପାରୁଛୁ, ମଲା ମାଛ ହିଁ ପାଣି ସହିତ ଭାସିଯାଏ। ଜଗତ ସହିତ କେଉଁମାନେ ଭାସି ଯାଆନ୍ତି? ଜଣେ ପାପରେ ମରିକି ଥାଆନ୍ତି। ଯଦି ଧାର୍ମିକ ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତି ପାପରେ ଭାସି ଯାଆନ୍ତି ନାହିଁ, ପାପରେ ମରିକି ରୁହନ୍ତି ନାହିଁ, ସେଠୁ ବାହାରି ଆସନ୍ତି ସେମାନେ। ପ୍ରଭାଜୀ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତେ ଏକାପରି ଅଟୁ, କିନ୍ତୁ ଆମର ଜୀବନ, ଆମର ସାକ୍ଷ୍ୟ, ଆମର କଥାବାର୍ତ୍ତା, ଆମର ଚାଲିଚଳନ ଅନ୍ୟର ପରିତ୍ରାଣର କାରଣ ହଉ। ଆମକୁ ଦେଖି ଲୋକମାନେ ପରିବର୍ତ୍ତନ ହେବା ଦରକାର। ଏଇ ଦେଖ, ଏ ଜଣେ ପରିବର୍ତ୍ତିତ ଲୋକ, ଏ ଜଣେ ଈଶ୍ୱରଙ୍କ ଲୋକ, ଇଏ ବି ମୋ ପରି ଦିନେ ଥିଲା, ଆମେ ଦୁଇ ଜଣ ଏକାଠି ଥିଲୁ କହିବା ଦରକାର। ଆମେ ଦୁଇ ଜଣ ସାଙ୍ଗରେ ମଦ ପିଉଥିଲୁ, ଆମେ ସାଙ୍ଗରେ ଜୁଆ ଖେଳୁଥିଲୁ, ସାଙ୍ଗରେ ଚୋରି କରୁଥିଲୁ, ସାଙ୍ଗରେ ଗୁଡ଼ାଏ ଭୁଲ କାମ କରୁଥିଲୁ, କିନ୍ତୁ ଆଜି ସେ ଭିନ୍ନ ହେଇଯାଇଛି। ଆମର ଜୀବନକୁ ଦେଖି ଲୋକ ଜାଣିବା ଦରକାର ଏ ଜଣେ ବଦଳିଛି ବୋଲିକି। ଆମେ ଏକାପରି ଥିଲୁ, ସତ୍କର୍ମ କରି ଜାଣିନଥିଲୁ, ପବିତ୍ର ଜୀବନ କାଟୁନଥିଲୁ, ପ୍ରଭୁ ବୋଲି ମାନୁନଥିଲୁ, ପାପରେ ମୃତ ଥିଲୁ, କିନ୍ତୁ ଆଜି ଆମର ଜୀବନ ପରିବର୍ତ୍ତନ ହେଇକି ଅନ୍ୟ ପାଇଁ ଆଶୀର୍ବାଦର କାରଣ ହେବା ଦରକାର। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ କଥା ହେଇଥିବାରୁ। ପ୍ରଭୁ ଆମେ ସମସ୍ତେ ଏକାପରି ଅଟୁ, କିନ୍ତୁ ଆପଣଙ୍କ ପୁତ୍ରଙ୍କୁ ପାଇଲା ପରେ ପ୍ରଭୁ ଆମର ଜୀବନ ବଦଳି ଯାଇଛି। ଆମର ସ୍ୱଭାବ, ଆମର ଚାଲିଚଳନ, ଆମର ଆଚାର ବ୍ୟବହାର ପ୍ରଭୁ ଯେପରି ପରିବର୍ତ୍ତନ ହେବ, ପୁଣି ଅନେକଙ୍କ ଉଦ୍ଧାର କାରଣ ହେଇପାରିବେ ଏ ପ୍ରକାର ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।